ପରିବାର ଲଢୁଆ ପୁଅ, ସେ କେବେ ବି ହାରିବନି। ସେ ଆମ ସମ୍ମାନ, ଆମ ଗର୍ବ, ରାଜ୍ୟ ତଥା ଦେଶ ପାଇଁ ଆଣିବ ଗୌରବ। ଦିନେ ଚାକିରି ପାଇଁ ଦୌଡ଼ୁଥିବା କିଶୋର ଜେନା ନିଜର ଆପ୍ରାଣ ଚେଷ୍ଟାରେ ଆଜି ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଫାଇନାଲ ରାଉଣ୍ଡରେ, ଯେଉଁଥିପାଇଁ କିଶୋରଙ୍କ ବ୍ରହ୍ମଗିରି କୋଠସାହି ଘରେ ପୂଜାର୍ଚ୍ଚନା କରାଯାଉଛି। ପୁଅ ବିଜୟର ବାନା ଉଡ଼ାଇବ ବୋଲି ଆଶା ବାନ୍ଧିଛନ୍ତି କିଶୋରଙ୍କ ମା। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ ଜାଭଲିନ୍ ଫାଇନାଲରେ ଓଡ଼ିଆ ପୁଅ କିଶୋର ଜେନା ଭାରତରୁ ଏହି ପ୍ରତିଯୋଗିତାରେ ତିନି ଜଣ ଜାଭଲିନ୍ରେ ପ୍ରତିନିଧିତ୍ୱ କରିଥିଲେ। ସେମାନଙ୍କ ମଧ୍ୟରୁ ଏହି ତିନି ଜଣ ଖେଳାଳି ଫାଇନାଲକୁ ଯାଇଛନ୍ତି। ଏହି ତିନି ଜଣ ହେଲେ କିଶୋର ଜେନା, ନିରୋଜ ଚୋପ୍ରା ଓ ଡିପି ମନୁ। ତେବେ କିଶୋର 80.55 ମିଟର ଥ୍ରୋ କରି ଫାଇନାଲ ଟିକେଟ୍ ହାତେଇଛନ୍ତି। ତେଣୁ ସେ ଆଜି ଦିନ ତମାମ ଅଭ୍ୟାସ ଜାରି ରଖିଥିବା ବେଳେ ଭାରି ପରିଶ୍ରମୀ, ଭଲ ଥ୍ରୋ କରିବେ ବୋଲି କହିଛନ୍ତି ପରିବାର ବର୍ଗ। ଭୋଳା ବାବାର ଆଶୀର୍ବାଦ ଅଛି, ମହାବୀରର ଆଶୀର୍ବାଦ ଅଛି, ବିଞ୍ଜୁଶ୍ୱରୀର ଆଶୀର୍ବାଦ ଅଛି। ମୋ ପୁଅ ଜିତିବ, ଗାଁମାନଙ୍କ ଭାଉଜ ମାଆଙ୍କର ତାଙ୍କର ଆଶୀର୍ବାଦ ଅଛି, ଭାଇମାନଙ୍କର ଆଶୀର୍ବାଦ ଅଛି, ମୋର ବି ଖୁସି ଅଛି। ମୋ ପୁଅ ଆଜି ଜୟ ପତାକା ଉଡ଼େଇବ, ମୋ ପୁଅ ଜୟ ପତାକା ଉଡ଼େଇକି ଆସିବ। ମାଆଙ୍କ ପାଖରେ ପୂଜା କଲେ କ'ଣ ଗୁହାରି କଲେ? ମୋ ପୁଅର କେମିତି ଜୟ ପତାକା ଉଡ଼ୁ, ବିଞ୍ଜୁଶ୍ୱରୀ ଉଠି ରକ୍ଷା କରେ, ମା ପୁଅର ଜୟ ପତାକା ଉଡ଼ୁ, ଶରୀର ନିବାରଣ କରେ। ବ୍ରହ୍ମଗିରି କୋଠସାହିରେ କିଶୋର କୁମାର ଜେନା ପ୍ରଥମେ ବିଜ୍ଞାନ ପଢ଼ୁଥିବା ବେଳେ ଦିନେ କିଭଳି ପରିବାରର ଦୁଃଖ ବୁଝିବେ ଓ ଚାକିରି କରିବେ ସେ ନେଇ ଚିନ୍ତାରେ ଥିଲେ। ଏହାରି ମଧ୍ୟରେ କିଶୋର ଭଲି ଖେଳୁଥିବା ବେଳେ ତାଙ୍କୁ ତାଙ୍କ କୋଚ୍ ଜାଭଲିନ୍ ଖେଳିବାକୁ ଉତ୍ସାହିତ କରିଥିଲେ। ତେବେ ମାର୍ଚ୍ଚ 20ରେ କେରଳରେ କିଶୋର 81.05 ମିଟର ଥ୍ରୋ କରିଥିବା ବେଳେ ଶ୍ରୀଲଙ୍କାରେ 84.38 ମିଟର ଥ୍ରୋ କରି ଭାରତୀୟ ଟିମ୍ରେ ସ୍ଥାନ ପାଇଥିଲେ। ଆଉ ତାପରଠୁ କେବେ ପଛକୁ ଚାହିଁ ଦେଖିନାହାନ୍ତି। ଆଜି ଜଗନ୍ନାଥଙ୍କ ପାଖରେ ମୁଁ ପ୍ରଥମେ ନମ୍ର ନିବେଦନ ଆଉ ପ୍ରାର୍ଥନା କରୁଛି, ସେ କିପରି 27 ତାରିଖରେ ତାର ଏ ଫାଇନାଲ ମ୍ୟାଚ୍ କ୍ୱାଲିଫାଇ କରିବ ଆଉ ମେଡାଲ ନେଇକି ଆସିବ। ସବୁ ପରେ ବି ଆମେ ସମସ୍ତଙ୍କର ଗୋଟେ ବିଶ୍ୱାସ ଅଛି ଓଡ଼ିଆ ହିସାବରେ, ଯେ ଠାକୁରଙ୍କର ନିଜର ପରିଶ୍ରମ ବଦଳରେ ଠାକୁରଙ୍କର ଆଶୀର୍ବାଦ ଅଛି। ସେଥିପାଇଁ ଆଜି ଆମ ଗାଁର ପୁଅ ବିଶ୍ୱରେ ରେକର୍ଡ କରିବା ପାଇଁ ଯାଉଛି, ସେ ନବମ ସ୍ଥାନରେ ଅଛି। ଆମେ ଆମର ଗାଁର ଠାକୁରାଣୀ ପ୍ରତ୍ୟକ୍ଷ ଦେବୀ ମା ବିନ୍ଦେଶ୍ୱରୀ ମାଙ୍କ ପାଖରେ ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ଆଜି ପ୍ରାର୍ଥନା କରୁଛୁ ଯେ ଆମ ଗାଁର ପୁଅ ସଫଳତାର ଶୀର୍ଷରେ ପହଞ୍ଚୁ। ତେବେ ପ୍ରଥମ ଓଡ଼ିଆ ଭାବେ କିଶୋର ଜେନା ବିଶ୍ୱ ଚାମ୍ପିଅନସିପ୍ରେ ପ୍ରବେଶ କରିଥିବାରୁ ବିଜୟ ପାଇଁ ଏବେ ସବୁଆଡୁ ଶୁଭେଚ୍ଛା ଓ କାମନା। ଆଜି ଫାଇନାଲରେ କିଶୋର କମାଲ କରି ବିଜୟର ଟିକା ପିନ୍ଧିବେ ବୋଲି ସମସ୍ତେ ଆଶାବାଦୀ। ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।